ଏବେ ସୋସିଆଲ ମିଡ଼ିଆରେ ଚାରିଆଡ଼େ ଗୋଟେ ଖବର ବୁଲୁଛି କି ଦୁନିଆରେ ସବୁଆଡ଼େ ଲକଡାଉନ ପରିସ୍ଥିତି ଥିବାବେଳେ ରୁଷିଆର ଲୋକମାନେ ମାନୁନଥିବାରୁ ରୁଷିଆର ପ୍ରଧାନମନ୍ତ୍ରୀ ପୁଟିନ ରାସ୍ତାରେ 500 ବାଘ ଆଉ 300 ସିଂହ ଛାଡ଼ି ଦେଇଛନ୍ତି। ତେବେ ଆଜି ଆମେ ଜାଣିବା ସେ ଏମିତି ପଦକ୍ଷେପ କାହିଁକି ନେଇଛନ୍ତି। ନମସ୍କାର, ମୁଁ ସୌମ୍ୟ, ସ୍ୱାଗତ କରୁଛି ସମୁଟକର ଆଉ ଗୋଟେ ଏପିସୋଡ଼କୁ। ଏଇଭଳି ନୂଆ ନୂଆ ବିଷୟରେ ଜାଣିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ପାଖରେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି। ସୋସିଆଲ ମିଡ଼ିଆରେ ସବୁଆଡ଼େ ରୁଷିଆର ଏହି ଅଦ୍ଭୁତ ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କୁହାଯାଉଛି କି ରୁଷିଆର ପ୍ରଧାନମନ୍ତ୍ରୀ ଲୋକଙ୍କୁ ଘରୁ ନ ବାହାର କରିବା ପାଇଁ ରାଜଧାନୀ ମସ୍କୋରେ 500 ବାଘ ଆଉ 300 ସିଂହ ଛାଡ଼ି ଦେଇଛନ୍ତି। 23 ମାର୍ଚ୍ଚ 2020ରେ ଡ୍ୟାନି ଡଚ୍ ନାମକ ଏକ ବ୍ୟକ୍ତି ନିଜେ ଟ୍ୱିଟ୍ ଲେଖିଥିଲେ କି ପୁଟିନଙ୍କ ଏହା ଏକ ଭଲ ନିଷ୍ପତ୍ତି, ଏହି ନିଷ୍ପତ୍ତି ଭଲ କାମ କରିପାରେ। ଏହିଭଳି ଆଉ ଗୋଟେ ନ୍ୟୁଜ୍ 22 ମାର୍ଚ୍ଚ 2020ରେ ହ୍ୟୁମାର ଟିଭି ନାମକ ଫେସବୁକ୍ ପେଜ୍ ଏକ ପୋଷ୍ଟ କରିଥିଲେ। ସେଥିରେ ଏହା ଲେଖାଥିଲା, ଲୋକଙ୍କୁ ଘରେ ରଖିବା ପାଇଁ ରାସ୍ତାରେ 800 ବାଘଙ୍କୁ ଛଡ଼ାଯାଇଛି। ଏହି ପୋଷ୍ଟକୁ 18,000ରୁ ଅଧିକ ଥର ସେୟାର କରାଯାଇଥିଲା। ଏହି ଖବର ଫେସବୁକ୍ ଆଉ ଟ୍ୱିଟରରେ ବହୁତ ଭାଇରାଲ ହେବାରେ ଲାଗିଛି। ଏବେ ଆମେ ଜାଣିବା ପ୍ରକୃତରେ ଖବର କ'ଣ। ପ୍ରକୃତରେ ଏହା 4 ବର୍ଷ ତଳର ଗୁଗୁଲର ରିଭର୍ସ ଇମେଜରେ ଦେଖିଲେ ଏହି ସିଂହର ନାଁ କଲମ୍ବସ ଏବଂ ସେ ଦକ୍ଷିଣ ଆଫ୍ରିକାର ଏକ ରୋଡରେ ବୁଲୁଛି। ସିଂହକୁ ଏକ ଫିଲ୍ମର ସୁଟିଂ ପାଇଁ ଅଣାଯାଇଥିଲା। ଏହି ବିଷୟରେ ରୁଷିଆର ଇଣ୍ଟରନେଟରେ କିମ୍ବା କୌଣସି ନ୍ୟୁଜ୍ ଚ୍ୟାନେଲ ତରଫରୁ କୌଣସି ମତ ମଧ୍ୟ ନାହିଁ। ତେବେ ପୁଟିନ କରୋନା ପାଇଁ ଲୋକଙ୍କୁ ଘରେ ରହିବା ଏବଂ ସୁସ୍ଥ ରହିବା ପାଇଁ ମନ୍ତବ୍ୟ ଦେଇଛନ୍ତି। ଏହି ଭାଇରାଲ ଖବର ଏକ ଏଡିଟେଡ୍ ଫଟୋ ଏବଂ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଖବର। ଆଗକୁ ଯଦି ଆପଣଙ୍କୁ ଏଇଭଳି ଖବର ମିଳେ ଆଉ ଆପଣ ସତ କ'ଣ ଜାଣିବାକୁ ଚାହାନ୍ତି, ତାହେଲେ ତଳ ଡେସ୍କ୍ରିପସନରେ ଦିଆଯାଇଥିବା ଫେସବୁକ୍ ଗ୍ରୁପର ଲିଙ୍କରେ ଜଏନ୍ ହୋଇ ସେଠି ପଚାରନ୍ତୁ। ଆମେ ଆପଣଙ୍କ ସତ କ'ଣ ଜଣାଇବୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ଆଉ ହଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅନ୍ୟକୁ ବି ସୁସ୍ଥ ରଖନ୍ତୁ।